ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ହୁଏ ନାହିଁ, ତା ପାଇଁ ଭଲ ମନର ଆବଶ୍ୟକତା ହୁଏ। ଯେକୌଣସି କାମରେ ଯଦି ଆପଣ ହାର ନ ମାନିବେ, ତାହେଲେ ଆପଣଙ୍କୁ ହରାଇବାର କ୍ଷମତା କାହାର ନାହିଁ। ନିରବତା ଏବଂ ଧୈର୍ଯ୍ୟ ଠାରୁ କୌଣସି ବଡ଼ ଗୁଣ ନାହିଁ। ନିରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ପ୍ରତ୍ୟେକ ଖରା ମୁହୂର୍ତ୍ତ ଯନ୍ତ୍ରଣା ଦିଏ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିଥାଏ। ଭଲରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ।